ଦିଲ୍ଲୀ ମହାସମର ପାଇଁ ଅଙ୍କ କଷା। ମଇଦାନକୁ ଓହ୍ଲାଇଲେଣି ତିନି ପ୍ରମୁଖ ଦଳ। ସାମାନ୍ୟ ପଛରେ ପଡ଼ିଯାଇଛି କି କଂଗ୍ରେସ? ପାଖଉଛି ଦିଲ୍ଲୀ ବିଧାନସଭା ନିର୍ବାଚନ, ଯାହାକୁ ନେଇ ସରଗରମ ରାଜନୈତିକ ମାହୋଲ। ରଣନୀତି ସହ ମଇଦାନକୁ ଓହ୍ଲାଇଲେଣି ଶାସକ ଓ ବିରୋଧୀ। ତେବେ ପୂଜାରୀଙ୍କୁ ନେଇ ଆପ୍ ଖାସ୍ ଯୋଜନା କରିଥିବା ବେଳେ ବିରୋଧୀ ବିଜେପି ପ୍ରାର୍ଥୀଙ୍କ ଲାଗି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେପଟେ କଂଗ୍ରେସ ମଧ୍ୟ ଲୋକାଭିମୁଖୀ ଯୋଜନା କରି ଭୋଟ ଦେବାକୁ ଯୋଜନା କରିଛି। ବିଶେଷ ଭାବରେ ମହିଳାଙ୍କୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଦଳ ଯଦି ଦିଲ୍ଲୀରେ ସରକାର କରେ, ତେବେ ମହିଳାଙ୍କୁ ମାସକୁ 3000 ଟଙ୍କା ସହିତ ସ୍ୱାସ୍ଥ୍ୟ ବୀମା ମଧ୍ୟ ପ୍ରଦାନ କରାଯିବ। କେବଳ ଏତିକି ନୁହେଁ, ଆହୁରି ଅନେକ ଯୋଜନା ଦଳ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଏନେଇ ଖୁବ୍ ଶୀଘ୍ର ଦଳ ପକ୍ଷରୁ ନିର୍ବାଚନୀ ଇସ୍ତାହାର ପ୍ରକାଶ କରାଯିବ। ଏହାପରେ ଦଳର ଜାତୀୟ ନେତା ଦିଲ୍ଲୀ ନିର୍ବାଚନ ଲାଗି ପ୍ରଚାର ମଇଦାନକୁ ଓହ୍ଲାଇବେ। ପୂର୍ବରୁ ଆପ୍ ଓ ବିଜେପି ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି। ଏହାସହ ମୋଦି ଉଭୟ କଂଗ୍ରେସ ଓ ଆପ୍କୁ କଡ଼ା ଟାର୍ଗେଟ ମଧ୍ୟ କରିଥିଲେ। ସେ କହିଥିଲେ, ଦେଶରେ ଲଗାତାର 10 ବର୍ଷ କଂଗ୍ରେସ ସରକାର କରିବା ପରେ ମଧ୍ୟ ବିକାଶ ଯେମିତି ହେବାର ଥିଲା, ସେମିତି ହେଲା ନାହିଁ। ରାଜ୍ୟ ସରକାର କେନ୍ଦ୍ରକୁ ସହଯୋଗ କଲେ ବିକାଶ ଡବଲ ହେବ ଏବଂ ସହରର ବିକାଶ ହେଲେ ଦେଶର ବିକାଶ ହେବ ବୋଲି ମୋଦି କହିଛନ୍ତି। ଅନ୍ୟପଟେ ଆପ୍ ପକ୍ଷରୁ କେଜରିୱାଲ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି। ଏଥର ବିଶେଷ ଭାବରେ ବ୍ରାହ୍ମଣଙ୍କ ଲାଗି ଯୋଜନା କରାଯାଇଥିବାରୁ ଚର୍ଚ୍ଚା ଜୋର ଧରିଛି। ତେବେ ନିର୍ବାଚନ ଲାଗି ଆରମ୍ଭ ହୋଇଥିବା ହାଇ ଭୋଲ୍ଟେଜ ପ୍ରଚାର ଭିତରେ ସାମାନ୍ୟ ପଛରେ ପଡ଼ିଯାଇଛି କଂଗ୍ରେସ, ଯାହାକି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏହି ଚର୍ଚ୍ଚାକୁ ଖଣ୍ଡନ କରିଛି କଂଗ୍ରେସ ଏବଂ କହିଛି, କଂଗ୍ରେସ କେବେ ପଛରେ ରହିବନି। ଆମେ ଲୋକଙ୍କ ଲାଗି କ'ଣ କରିବୁ, ସେ ନେଇ ନିର୍ବାଚନୀ ଇସ୍ତାହାର ଆସନ୍ତା 6 ଅର୍ଥାତ୍ ଆଜି ପ୍ରକାଶ ପାଇବ। ସେହି ପ୍ରତିଶ୍ରୁତିର କାର୍ଡ ନେଇ ଲୋକଙ୍କୁ ଭୋଟ ମାଗିବୁ। ଆମେ ଯାହା କହୁ, ତାହା କରୁ। ତେଣୁ ଏଥର ଦିଲ୍ଲୀରେ ନିଶ୍ଚିତ କଂଗ୍ରେସ ଆସିବ। ବ୍ୟୁରୋ ରିପୋର୍ଟ, ସମାଚାର।